ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ସମେତ ବିଭିନ୍ନ ଅଞ୍ଚଳରେ ଦୋଳ ମହୋତ୍ସବ ଧୁମ୍ଧାମ୍ରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଦିନ 12 ପର୍ଯ୍ୟନ୍ତ ହୋଲି ଖେଳର ରଙ୍ଗୋଲି ଆଉ ସନ୍ଧ୍ୟାରେ ଗଣିଜାଙ୍ଗର ବିଭିନ୍ନ ଗାଁର ରାଧାକୃଷ୍ଣଙ୍କ ମେଢ଼କୁ ବିମାନ ଯୋଗେ ଶୋଭାଯାତ୍ରାରେ ବୁଲାଯାଇ ସ୍ଥାନୀୟ ପଣ୍ଡା ସାହିରେ ବିମାନଗୁଡ଼ିକୁ ରଖାଯାଇ ପୂଜା ପାଇଥିଲେ। ଚଳିତ ବର୍ଷ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗୋପାଳମାନଙ୍କ କୁମ୍ଭଭାରରେ ଝଲସିଥିଲେ ଗାଁ ଦାଣ୍ଡ ଏବଂ ବାଡ଼ି ଖେଳ ସାଙ୍ଗକୁ ରାଧାକୃଷ୍ଣ ବେଶଧାରୀ କୁନି କୁନି ପିଲାଙ୍କ ମନଲୋଭା ନାଚ କଳସ ଶୋଭାଯାତ୍ରାରେ ଗାଁର ଶତାଧିକ ମହିଳା ଓ ପୁରୁଷ ଏବଂ ବିଭିନ୍ନ ମେଢ଼କୁ ଗାଁ ଦାଣ୍ଡରେ ରାଧାକୃଷ୍ଣ ମୂର୍ତ୍ତି ଅବସ୍ଥାପିତ ବିମାନଗୁଡ଼ିକର ପରିକ୍ରମା ଏବଂ ଭାବବିହୋଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଗଣିଜାଙ୍ଗର ଦୋଳ ଉତ୍ସବର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଥିବାର ପୁରୁଖା ଲୋକମାନେ କହନ୍ତି। ଏହି ପଣ୍ଡା ସାହିରେ ପୁରୁଷ ଧରି ପାଳିତ ହୋଇ ଆସୁଥିବା ବେଳେ ଗତ 2 ବର୍ଷ କରୋନା କଟକଣାରୁ ବନ୍ଦ ରହିଥିବାରୁ ଚଳିତ ବର୍ଷ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆନନ୍ଦ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଏହି ଗଣପର୍ବରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଥିବା ବେଳେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ ଆକୃଷ୍ଟ କରିଥିଲା। ଗ୍ରାମମାନଙ୍କରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଉଥିବା ବେଳେ ଗ୍ରାମର ସବୁ ଜାତିର ଲୋକଙ୍କ ସହଯୋଗରେ ଚଳଚଞ୍ଚଳ ହୋଇ ଉଠିଥିଲା ଦୋଳ ପର୍ବର ଆଧ୍ୟାତ୍ମିକ ମାହୋଲ। ଭଦ୍ରକରୁ ବିରୋଚି ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।